ଭଙ୍ଗା ହାତରେ ପତାକା ଧରିବାକୁ ଡାକ୍ତରଙ୍କୁ ହାତ ଦେଖାଇବ କଂଗ୍ରେସ। ଝାରସୁଗୁଡ଼ା ମେଡିକାଲରେ କଂଗ୍ରେସ ହାତକୁ ଭଲ କରିବେ ଶରଦ ପଟ୍ଟନାୟକ। ଭଙ୍ଗା ହାତରେ ମଲମ ମାରିବେ ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ଏବଂ ଜୟଦେବ ଜେନା। ହାତକୁ ଟେକି ଧରିବେ ସୁର ରାଉତରାୟଙ୍କ ସହିତ ଭାଲୁ ଭାଇନା। ଯାହା ହେଲା ହେଲା, କିନ୍ତୁ ଆଉ ନୁହେଁ, ଏଥର ଯେମିତି ହେଲେ ବି ଭଙ୍ଗା ହାତକୁ ଭଲ କରିବାକୁ ପଡ଼ିବ। ଆଉ ଅବହେଳା କଲେ ବେଳା ବୁଡ଼ିବା ଜଣ। ହାତରୁ ରୋଗ ଯାଇ ମୁଣ୍ଡରେ ଚଢ଼ିବାକୁ ବସିଲାଣି, ଧୀରେ ଧୀରେ ଗୋଡ଼ ବି ଖରାପ ହେଇଗଲାଣି। ତେଣୁ ଏଥର ହାତ ଭଲ ନହେଲେ ଆଉ ରକ୍ଷା ନାହିଁ। 125 ବର୍ଷ ଧରି ହାତ ଭାଙ୍ଗି ପଡ଼ିଛି ବୋଲି କାମ ଦାମ ବି ବନ୍ଦ ଅଛି। କଂଗ୍ରେସର ଘରକୁ ଟଙ୍କାଟିଏ ବି ଆସୁନି। ଲୋକଙ୍କ ଟଙ୍କା ଖାଇ ଖାଇ ଯାହା କିଛି ବଳକା ଥିଲା 5 ବର୍ଷ ଧରି ଖାଇବା ପରେ ସବୁ କିଛି ସରିଗଲା। 20 ବର୍ଷ ହବ ପେଟକୁ ଦାନା ଗଣ୍ଡିଏ ଯାଇନି, ଔଷଧ ଖାଇବା ପାଇଁ ଟଙ୍କାଟିଏ ବି ନାହିଁ। ତେଣୁ କଂଗ୍ରେସର ହାତ ଆଉ ବେଶୀ ଦିନ ଭାଙ୍ଗି ପଡ଼ିଲେ ସବୁଦିନ ପାଇଁ ଭାତ ହାଣ୍ଡି ବୁଡ଼ିଯିବ ବୋଲି ଚିନ୍ତା କରୁଛନ୍ତି କଂଗ୍ରେସର ନେତାମାନେ। ସେଥିପାଇଁ ସମସ୍ତଙ୍କ ହାତକୁ ଏକାଠି କରି କଂଗ୍ରେସର ହାତକୁ ଉଠାଇବା ପାଇଁ ଆସୁଛନ୍ତି ଶରଦ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ସୁର ରାଉତରା ଏବଂ ଭାଲୁ ଭାଇନା। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥାରେ, ଏଥର ହାତକୁ ମିଶାଇ ଚାଲିବା, ବଳି ପଡ଼ିଲାଣି ବ୍ୟଥା। ଏହି ଗୀତକୁ ଗାଇ ଗାଇ ବୁଲୁଛନ୍ତି କଂଗ୍ରେସର ହାତ ଧରିଥିବା ଓଡ଼ିଶା ନେତା। ପୁରୁଣା ରାଗ ରୁଷାକୁ ଭୁଲି ପୁଣି ଥରେ ବନ୍ଧୁ ମେଳନର ଆୟୋଜନ କରିବା ପାଇଁ ଚାହୁଁଛନ୍ତି ସମସ୍ତେ। କାରଣ ବେନି ଜନେ ସମଦସ୍ତା ପରି ସମସ୍ତଙ୍କ ଭାତ ହାଣ୍ଡି ଏବେ ବିପଦରେ ପଡିଛି। ତେଣୁ ବାଘ ସହିତ ଠେକୁଆ ଗୋଟିଏ ଘାଟରେ ପାଣି ପିଇବା ପାଇଁ ରାଜି ଅଛନ୍ତି। ଭାତ ମାଂସ ଖାଇ ମୋଟା ନହେଲେ ନାହିଁ, କିନ୍ତୁ ଖାଦ୍ୟ ଦ୍ୱାରା ବଞ୍ଚିବା ପାଇଁ ତ ପଡିବ। ତେଣୁ ଆଉ ନିଜ ଭିତରେ ଗୋଡ ଟଣାଟଣି ନ କରି ସାଙ୍ଗ ହୋଇ ହାତ ଧରି ଚାଲିବା ପାଇଁ ମନକୁ ମନ ଏକାଠି କରୁଛନ୍ତି ହାତ ଦଳିଆ। ସମସ୍ତେ ମେଳ ହୋଇ କଂଗ୍ରେସର ହାତକୁ ଝାରସୁଗୁଡ଼ା ମେଡିକାଲ ନେବା ପାଇଁ ପଇସା ସଞ୍ଜୁଛନ୍ତି ଶରଦ ପଟ୍ଟନାୟକ। ଭଙ୍ଗା ହାତରେ ମଲମ ମାରିବା ପାଇଁ ଝାରସୁଗୁଡ଼ା ଯିବେ ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା। ପୁଣି ଭଙ୍ଗା ହାତକୁ ଟେକି ଧରିବେ ସୁର ରାଉତରାୟଙ୍କ ସହିତ ତାରା ଭୈନିପତି। ହଁ ଆଜ୍ଞା, ଆଗକୁ ହେବାକୁ ଯାଉଛି ଝାରସୁଗୁଡ଼ା ଉପନିର୍ବାଚନ। ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଆଉ କଂଗ୍ରେସର ପ୍ରାୟ 250 ଜଣ ନେତା ଝାରସୁଗୁଡ଼ା ଯାଇ ତରୁଣ ପାଣ୍ଡେଙ୍କ ପାଇଁ ପ୍ରଚାର କରିବେ ବୋଲି ଜଣାପଡ଼ିଛି, ଯେଉଁଥିରେ ବର୍ତ୍ତମାନର ସଭାପତି ଶରଦ ପଟ୍ଟନାୟକଙ୍କ ସହିତ ପୂର୍ବତନ ସଭାପତିମାନେ ସାମିଲ ଅଛନ୍ତି। ଆଉ ଯାହାକୁ ନେଇ ଏବେ ରାଜନୈତିକ ଆଲୋଚନା ଆରମ୍ଭ ହୋଇଗଲାଣି। ତେବେ ଏହି ନେତାମାନଙ୍କର ବଳକୁ କଂଗ୍ରେସକୁ ଜିତାଇ ପାରିବ କି ନାହିଁ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ନିଷ୍ଠା ଲାଇଭ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।